ଅର୍ଥ ଛାତ ଦେଇ ଆଣିକି ଲିଗାଲି ଆମେ ମୁଦା ଭାଇ ମୁଁ କିଛି ବି କହିପାରିବି ତା ସହିତ କିଛି ବି ଆବେ ମୋ ଭାଇକୁ ତ ମାରିବନି ମୋ ଭାଇ ତ ମାରିଦବା କଥା ତୁ ମୋ ସହିତ ଯା କର ସ୍ୱାମୀକୁ ସ୍ତ୍ରୀର ଧମକ ମାରିବି ନହେଲେ ମରିବି ଦଶ ଲକ୍ଷ ଦବୁ ତାପରେ ଏଠୁ ଯିବୁ ମହିଳା କମିଶନଙ୍କ କାର୍ଯ୍ୟାଳୟରେ ସ୍ୱାମୀ ସ୍ତ୍ରୀଙ୍କ ହାଇ ଡ୍ରାମା ସ୍ୱାମୀକୁ ନିର୍ଧୁମ ପିଟିଲା ସ୍ତ୍ରୀ ସ୍ଥିତି ଏମିତି ହେଲା ଯେ ସ୍ତ୍ରୀ ଭୟରେ କମିଶନଙ୍କ କାର୍ଯ୍ୟାଳୟଠୁ ନେଇ ଟଏଲେଟ୍ ପର୍ଯ୍ୟନ୍ତ ମାଡ଼ ଭୟରେ ଲୁଚିଲା ସ୍ୱାମୀ ଘଟଣା କେବଳ ଏତିକିରେ ସୀମିତ ନଥିଲା ସ୍ତ୍ରୀର ମାଡ଼ ଭୟରୁ ବର୍ତ୍ତିବା ପାଇଁ 100 ଡାଏଲ୍ କରି ସୁରକ୍ଷା ମାଗିଲା ସ୍ୱାମୀ 3 ଘଣ୍ଟା ଧରି ମହିଳା କମିଶନଙ୍କ କାର୍ଯ୍ୟାଳୟରେ ଚାଲିଥିଲା ଏହି ହାଇ ଡ୍ରାମା ସ୍ତ୍ରୀର ଅଭିଯୋଗ ମୋ ସ୍ୱାମୀ ମିଛରେ ସଫ୍ଟୱେୟାର ଇଞ୍ଜିନିୟର କହି ମୋତେ ବାହା ହୋଇଥିଲେ ତାଙ୍କ ଭିଣୋଇ ମୋତେ ଖରାପ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିବା ବେଳେ ମୋ ସ୍ୱାମୀ କିଛି ବି କାହାକୁ ବାରଣ କରୁନାହାନ୍ତି ମୋ ସହ ନ ରହି ପୁଣେରେ ଜଣେ ମହିଳାଙ୍କ ସହ ରହୁଥିବା ଅଭିଯୋଗ କରିଛନ୍ତି ଶ୍ରଦ୍ଧାଞ୍ଜଳି ବଳ କହିଛନ୍ତି ମୋତେ ଓ ମୋ ଝିଅର ଚଳିବା ପାଇଁ 10 ଲକ୍ଷ ଟଙ୍କା ଦରକାର ମୋ ସ୍ୱାମୀ ମୋ ବାପାଙ୍କ ନାଁ ଧରି ମୋତେ ଦୁର୍ବ୍ୟବହାର କରିଥିବାରୁ ମୁଁ ଆଗ ମୋ ସ୍ୱାମୀଙ୍କୁ ବାଡ଼େଇଛି ବୋଲି ଯୁବତୀ ଜଣକ ସ୍ୱୀକାର କରିଛନ୍ତି କ୍ୟାସ୍ ଦେଇଥିଲେ ଏଇଠିକି ତାଙ୍କର ଭିଣେଇ ଯିଏ ଅଛନ୍ତି ସେ ବହୁତ ଖରାପ ଖରାପ ମୋତେ ମେସେଜ୍ କରୁଛନ୍ତି ଆଉ ସେ ଘରକୁ ବି ଆସୁଛନ୍ତି କାହିଁକି ନା ଏମାନେ ଯାହା ଘରେ ମାନେ ମୋ ହଜବେଣ୍ଡ ଯାହା ଘରେ ଭଡ଼ା ନେଇକି ରହୁଛନ୍ତି ସେଇଟା ସେ ତା ଭିଣେଇର ଘର ସିଏ ଖରାପ ବ୍ୟବହାର ଯେତେବେଳେ କରନ୍ତି ତାଙ୍କ ଭିଣେଇ ମୁଁ ୟାଙ୍କୁ କହିଲେ ଇଏ ମୋତେ କହିବେ କ'ଣ ହେଲା ସେଇଠୁ କରିଦିଅ ସେ ଆମକୁ ଟଙ୍କା ଦେବେ ନା ଆଜି ସେମାନେ ପାସ୍ କରିଦେଲେ କହିଲେ କି ଇଏ ଇଏ ଦେବନି ତମେ ଯାଇକି କେସ୍ କର ବୋଲି କିନ୍ତୁ କେସ୍ କରିବା ପାଇଁ ଏଇଠୁ ବାହାରୁ ମୁଁ ବାହାରିକି ଆଗକୁ ସିଏ ବାହାରୁଛି ମୁଁ ଆଗରେ ବାହାରୁଛି ସେ ପଛକୁ ବାହାରୁଛି ଶଳା ତୁ ଏଜୁକେଟେଡ୍ ତୋ ବାପର କ'ଣ ଉକାତ ଅଛି ମୋ ବାପ ନାଁ କ'ଣ ପାଇଁ ଧରିଲ ବାଡ଼େଇଲି ମୁଁ ହଁ ମୁଁ ବାଡ଼େଇଲି ହାତରେ ଗୋଟେ ଚାପଡ଼ ମାରିଲେ ସେ 2 ଥର ମୋତେ ମାରିଲା ଆଉ ଗୋଟେ ଥର ବି ବାକି ଅଛି ନା ମାରିବିନି କି ତାକୁ ଦୁଇ ପକ୍ଷ ଆସିଥିଲେ ଆପୋଷ ସମାଧାନ କରି ଆଗକୁ ବଢ଼ିବା ପାଇଁ ସେ ପ୍ରଥମେ ଡିସିସନ୍ ନେଇଥିଲେ କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ତାଙ୍କ ଡିସିସନ୍ ଚେଞ୍ଜ କରି ଅଲଗା ହେବା ପାଇଁ ସେ ଚେଷ୍ଟା କରିଥିଲେ ସେହି ପରିପ୍ରେକ୍ଷୀରେ ଆମେ କେସ୍ଟି ମଧ୍ୟ କୋର୍ଟକୁ ଫରୱାର୍ଡ଼ କରିଦେଇଛୁ ସ୍ତ୍ରୀର ମାଡ଼କୁ ଡରି ମହିଳା କମିଶନଙ୍କ କାର୍ଯ୍ୟାଳୟରେ ଘଣ୍ଟା ଘଣ୍ଟା ଧରି ଲୁଚି ରହିଲା ସ୍ୱାମୀ ସୁରକ୍ଷା ପାଇଁ PCRକୁ ଫୋନ୍ କରି ଶେଷରେ ଖାରବେଳ ନଗର ଥାନାରେ ସୁରକ୍ଷିତ ପହଞ୍ଚିଛି ସ୍ୱାମୀ ମୋ ସ୍ତ୍ରୀ ମୋତେ କମିଶନଙ୍କ କାର୍ଯ୍ୟାଳୟରେ ବାଡ଼େଇଛି CCTV ଦେଖିଲେ ସବୁ ଜଣାପଡ଼ିବ କହିବା ସହ ମୋତେ ନ୍ୟାୟ ଦରକାର ବୋଲି ଗଣମାଧ୍ୟମ ଆଗରେ କହିଛନ୍ତି ଯୁବକ ମୁଁ ପିଟାପିଟି କରିନି ସିଏ ବାଡ଼େଇଛି ମହିଳା କମିଶନଙ୍କ ଆଗରେ ଆପଣ CCTV କ୍ୟାମେରାର ଫୁଟେଜ୍ ଦେଖିପାରିବେ ସେ ଆଜି ଫାର୍ଷ୍ଟ ଟାଇମ୍ ବାଡ଼େଇନି ଆଗରୁ ବି ବାଡ଼େଇଥିଲା ବହୁତ ଥର ବାଡ଼େଇଛି ରାଜମହଲ ସ୍କୋୟାର ଉପରେ ଆପଣ ଯାଇକି 9 ତାରିଖ ଦିନ ଫେବୃଆରୀ 9 ତାରିଖର ଫୁଟେଜ୍ ଦେଖିପାରିବେ ଯଦି ମୁଁ ଯଦି ସେ କରିଛି ତା ନାଁରେ କେସ୍ କରୁନି କ'ଣ ପାଇଁ ସେ ଯଦି ସେ କରିଛି ତା ନାଁରେ କେସ୍ କରୁ ସେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ହାଇ ଡ୍ରାମା ସବୁ ଦେଖି ଦେଖଣାହାରି ସାଜିଲେ ସାଧାରଣ ଲୋକେ ସ୍ତ୍ରୀର ନିର୍ଧୁ ମାଡ଼ରେ ଭୟଭୀତ ହେଲା ସ୍ୱାମୀ ଶେଷରେ ସ୍ଥିତି ଏମିତି ହେଲା ଯେ ପୋଲିସ ଉପସ୍ଥିତିରେ ସ୍ତ୍ରୀ କବଳରୁ ବର୍ତ୍ତିଲା ସ୍ୱାମୀ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପଙ୍କ ସହ ସନ୍ତୋଷ ସେନାଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।